ଅନ୍ୟକୁ ଅପମାନ କରିବା କିଛି ଲୋକଙ୍କର ସ୍ୱଭାବ ହେଇପାରେ, କିନ୍ତୁ ଅନ୍ୟକୁ ସମ୍ମାନ ଦେବା ଆମର ସଂସ୍କାର ହେବା ଉଚିତ। କିଛି ଲୋକ ଅଛନ୍ତି, ଅନ୍ୟକୁ ଯନ୍ତ୍ରଣା ଦେଲେ, ଟର୍ଚର କଲେ ସେଥିରେ ସେ ଭାରି ଆନନ୍ଦ ପାଆନ୍ତି, ଭାରି ଖୁସି ହୁଅନ୍ତି। କିନ୍ତୁ ସେ ଜାଣିବା ଦରକାର ଯେ ପର ପାଇଁ ଟେକାଟିଏ ମାରିଲେ ନିଜ ପାଇଁ ପଥରଟି ଥୁଆ, ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ହିଁ ସେ ଗାତରେ ପଡ଼ିବେ। ତେଣୁ କଥାରେ ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯଦି ଆପଣ କାହାର ଲାଭ ନ କରିପାରୁଛନ୍ତି, ତେବେ କାହାର କ୍ଷତି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଭଲ ପାଇବେ ଏବଂ ଅନ୍ୟମାନଙ୍କୁ କେମିତି ସେବା କରିବେ। କାରଣ ଭଗବାନ କହିଛନ୍ତି, "Love all, serve all, help ever, hurt never." ସତରେ ବଡ଼ ବିଚିତ୍ର ଏ ମଣିଷ ଜୀବନ। କାରଣ ଏଠି ବଞ୍ଚିଥିଲା ବେଳେ ଗୋଟିଏ କାନ୍ଧ ମିଳେ ନାହିଁ, କିନ୍ତୁ ମରିଗଲା ପରେ ଚାରି ଚାରିଟା କାନ୍ଧ ମିଳିଯାଏ ମଶାଣିକି ନେବା ପାଇଁ। ଯଦି ଆମେ ବଞ୍ଚିଥିଲା ବେଳେ ଆମକୁ ସେଇ ଚାରିଟା କାନ୍ଧ ମିଳିଯାଆନ୍ତା ନା, ସତରେ ଏ ଜୀବନଟା କେତେ ଖୁସି ଲାଗନ୍ତା କହିଲେ? ଆମେ ସମସ୍ତେ ଜାଣିଛେ, ଆମର ଶେଷ ଠିକଣା ହେଉଛି ଶ୍ମଶାନ। ତେଣୁ ଆଜି ମରିଗଲେ କାଲିକି ଦୁଇ ଦିନ, ତଥାପି ସେଥିରେ ଲୋକଙ୍କର ରାଗ, ରୋଷ, କ୍ରୋଧ ସବୁ ଥାଏ। ଆଜ୍ଞା, ଯଦି ଆମ ଜୀବନଟା ହେଉଛି 2 ଦିନ ପାଇଁ, ତେବେ ଏତେ ରାଗ, ରୋଷ, କ୍ରୋଧ କ'ଣ ପାଇଁ?